ବାହୁଡ଼ା ଯାତ୍ରା ପାଇଁ ଅଫର ରହିବ ନା କି? ହଁ 2 ଦିନ ପାଇଁ କେବଳ ଅଫର ରହିବ। ଏଇ ଗୋଟେ ଜିନିଷ ଦେଖନ୍ତୁ ଆମର 120 ଟଙ୍କା ରହୁଛି। 120 ଟଙ୍କା। କିନ୍ତୁ ଭାଇ ଚ୍ୟାନେଲ ଯେ ସବସ୍କ୍ରାଇବ କରି ଆସିବ ତାକୁ ଆମେ 100 ଟଙ୍କା ଦେଇଦେବୁ। 100 ଟଙ୍କା ଦେଇଦେବେ। ହଁ ଏଇ ଏଇଟା ଦେଖ 120 ଟଙ୍କା ଅଛି। ଆମର ଗୋଟେ ୟୁଏସ୍ ଫୋର ସାଇଜ ରହିବ ୟୁଏସ୍ ଫୋର। କେତେ ଟଙ୍କା ପ୍ରାଇସ୍ ଅଛି ଏଟା? 190। କିନ୍ତୁ ମାର୍କେଟ ଦ୍ୱାରା 300 ଟଙ୍କା ଚାଲିଛି। ଭାଇ ବର୍ତ୍ତମାନ ଆମର ଗୋଟେ ସାର୍ଟ ପାଇଁ ଆସିଥିଲେ। ଆଉ ଆପଣମାନେ ଯଦି ଆମର ଏଇ ଦୋକାନକୁ ଯେକୌଣସି ଡ୍ରେସ୍ ପାଇଁ ଆସିବେ ଆପଣଙ୍କର ମଧ୍ୟ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରାଯିବ। ଆଉ ଜଣେ ମଉସା ଆମକୁ ବର୍ତ୍ତମାନ ଗୋଟେ ଚାବିଟେ ଦେଇଛନ୍ତି ଦେଖନ୍ତୁ। ଆଉ ଏଇ ଚାବିଟା ଗୋଟେ ବାଇକ୍ ଚାବି ଭଳିଆ ଜଣାପଡ଼ୁଛି। ଆଉ ଆମର ଘରର ଅନ୍ୟାନ୍ୟ 4ଟି ଚାବି ରହିଛି। ଯଦି ଯେଉଁ ଭାଇ ଭଉଣୀମାନଙ୍କର ହଜିଛି ଶୁଣିଲୁ ତୋତେ ତ ମନା କରାହଉଛି ସବୁବେଳେ ବାରିଆଡ଼େ ଯିବୁନି ବୋଲି କଣ ପାଇଁ ଯାଉଛୁ? ରଜାହର ସୁନାକ ଉପୂର୍ବ ତାଙ୍କର ଧନ ସମ୍ପତ୍ତି ପକ୍ଷୀରାଜ ଘୋଡ଼ାଟି ତାଙ୍କର ପୁରା ମନ ତାର ଛନଛନ ଲାଗିଲା। ପୁରା ଘୋଡ଼ାଟା ଗୋଟେ ପ୍ରକାର ହେଇଛି ରେ ପକ୍ଷୀରାଜ ଘୋଡ଼ାଟା ତାକୁ ଏମିତି ସିଷ୍ଟମ କରିଛି ତାର ମାନେ ଉପରକୁ ଟାଣିଲେ ଦୌଡ଼ଟା ସେ ଉଡ଼ିବ ତଳକୁ ଟାଣିଲେ ଖସିବ। ହଁ ରଜା ପୁଅ ଯୁବରାଜ ସିଏ ଆସିକି ଖାଲି ଛନଛନ ହଉଛି ଓ ବାପା ବେଗେ କିଣ ମୁଁ ଏଠୁ ଘୋଡ଼ାଟି ବସିବି ବେଗେ କିଣ ମୁଁ ଟିକେ ଘୋଡ଼ାରେ ବସିବି। ମୋର ଯେତେ ସବୁ ମୋବାଇଲ ଟିଭି ହେଲା ହଁ ଆଉ ଏମିତି ଆଉ କିଏ ଲୋକ ପିଲାମାନଙ୍କୁ ଗପ କହୁଛନ୍ତି। ଆଉ ସେତେବେଳେ ଯୁଗରେ ଆମର ସବୁ ଜେଜେମା ମାନେ ହଁ ପିଲାମାନଙ୍କୁ ଗପ କହୁଥିଲେ। ହଁ ଗପ କହିବା ଫଳରେ ହଁ ପିଲାମାନଙ୍କର ସେଟା ଗୋଟେ ଚିନ୍ତା କରିବେ ଗପଟାକୁ ନା ଚିନ୍ତା କଲେ ତାଙ୍କର ଗୋଟେ ସ୍ମରଣ ଶକ୍ତିଟା ବଢ଼େ। ବଢ଼େ। ଆଉ ବର୍ତ୍ତମାନ ତ ଛବି ହେଇଗଲା ମୋବାଇଲରେ ସେ ମୋବାଇଲରେ କାହା ଦେଖିଦେଲେ। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ ଆପଣଙ୍କର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବନ୍ଧୁମାନେ ଆଜି ଶନିବାର ହୋଇଥିବାରୁ ସକାଳୁ ତ ପୂଜା ହେଉଥିଲା ସେଥିପାଇଁ ସକାଳ ବ୍ଲଗଟି ଆରମ୍ଭ କରି ହେଲା ନାହିଁ। ଆଉ ବର୍ତ୍ତମାନ ସମୟ ହେଲାଣି 6:15। ଆଉ ବର୍ତ୍ତମାନ ଏଇ ବ୍ଲଗଟି ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲାଣି। ଚାଲନ୍ତୁ ବର୍ତ୍ତମାନ ଦାଣ୍ଡପଟ ଆଡ଼େ ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଆମେ ବି ପିଲାବେଳେ ଏପରି ସବୁ ଖେଳୁଥିଲେ। ଆଉ ବର୍ତ୍ତମାନ ଏମାନେ ଖେଳୁଛନ୍ତି। ବର୍ତ୍ତମାନ ଏଇଟା ତାଙ୍କର ବହୁତ ଖୁସିର ସମୟ। ଆଉ ବଡ଼ ପିଲାମାନେ ତ ବର୍ତ୍ତମାନ ଟ୍ୟୁସନ୍ ହେଉଛନ୍ତି। ଟ୍ୟୁସନ୍ ଆସିଲେ ସେ ବି ମଧ୍ୟ ଖେଳିବେ। କ'ଣ ଖେଳୁଛ? କ'ଣ ଖେଳୁଛ? ଚକା ମୁହଁରେ ଦେଖା ଚକା କେମିତି ଖେଳୁଛ? ହେ ଆଉ ସବୁ ସମସ୍ତେ ଗୀତ ଶିଖିଛ ଆଉ ନା କି? ଗଡ଼ି ଯାଆନ୍ତି ଏ ଜେଜେ କହୁଛନ୍ତି ଗଡ଼ି ଯାଆନ୍ତି। ଆଉ ଥରେ ବର୍ତ୍ତମାନ ପୁଣି ଖେଳିଲେ। ଗଡ଼ିଯାଅ ଜେଜେ କହୁଛନ୍ତି ଗଡ଼ିଯାଅ। ଗଡ଼ିଗଲେ ବର୍ଷା ହବ। ପିଲାମାନେ ତ ବର୍ତ୍ତମାନ ଗାଁ ଦାଣ୍ଡରେ ଏପରି ଭାବରେ ଖେଳୁଛନ୍ତି। ଆଉ ଏପଟେ ଆମର ଅର୍ଜୁନ ବାବୁ ଆଜି ଗୋଟେ ନୂଆ ଘଣ୍ଟାଟେ କିଣିଛନ୍ତି। ସେଥିପାଇଁ ସେ ବର୍ତ୍ତମାନ କ'ଣ ନୂଆ ଘଣ୍ଟାରେ କ'ଣ କରୁଛନ୍ତି? ଗେମ୍ ଖେଳୁଛୁ କି ଅଜୁ? ଘଣ୍ଟାଟା ଆଜି କିଣିଛୁ ଆଉ ନା କି? କେଉଁଥରେ ଅନଲାଇନ୍ ଅର୍ଡ଼ର କଲୁ? ଦେଖିବା ଟିକେ ତ ମୁହଁଟା। ଓ ଅନଲାଇନ୍ ଅର୍ଡ଼ର କରିଛ ଆଜି ବହୁତ ଖୁସି ଅଛି ଅଜୁ। କ'ଣ ତମ ବର୍ତ୍ତମାନ ଗେମ୍ ଅଛି ତ ଦେଖିବା ଘଣ୍ଟାରେ ଦେଖିବା। ଏଠି ଦେଖ ଗେମ୍ ଅଛି। ହଁ ଆଉ ଏଠୁ କାଟି ହବ ଏଠି ସେଟିଂ ହ୍ୱାଟ୍ସଆପ୍ କଲ୍ ସ୍ପୋର୍ଟସ ସବୁ ଅଛି ନା କି? କାଲକୁଲେଟର ଫେସବୁକ୍ ଗେମ୍ ହଁ ସବୁ ଅଛି। ଟାଇମ ଦେଖି ହବ ଗୀତ ବାଜିବ ସବୁ ଅଛି। ଆଉ ହଁ ଶୁଣିଲୁ ତୁ ଏଡ଼େ ବଡ଼ ଘଣ୍ଟାଟେ କ'ଣ କିଣୁଥିଲୁ? ଗୋଟେ ଛୋଟିଆ ଘଣ୍ଟାଟେ କିଣିଲୁଣି ଯୋଉଟା ସମୟ ଦେଖି ହବ ଭଲରେ। ତୁ ତ ଏଇଟା ତୁ ଏଇ ଘଣ୍ଟାଟା କିଣିଲୁ। ତୁ ବର୍ତ୍ତମାନ ଗୀତ ଦେଖିବୁ ହ୍ୱାଟ୍ସଆପ୍ ଖୋଲିବୁ ଫେସବୁକ୍ ଖୋଲିବୁ ସବୁ ଖୋଲିବୁ। ଆଉ ତୁ ପାଠଟା କେତେବେଳେ ପଢ଼ିବୁ? ମୁଁ ମୋର ପାଠ ପଢି 14 ଟାସ୍କ କରିକି ତାର ବୁଲିବି। ହଁ ହଉ ଦେଖିଆ କ'ଣ ଗେମ୍ ଅଛି ଟିକେ ଦେଖେଇଲୁ। ଏଇଠି ଏପଟେ ଗେମ୍ ଅଛି। ଦେଖିଆ ଲେଖା ଏଠି କୋଉ ଗେମ୍? ଏଇଟା ପ୍ଲେନ୍ ମାରୁଛି ଗୋଟେ ଲୋକରାକୁ। ହଁ ଏଇଟା ଖେଳିଲେ ଟିକେ ମାଇଣ୍ଡଟା ସେଟ୍ ରହିବ ନା କି? କହିଲା ହଁ ଟାଇମ ପାସ୍ କରିବା ପାଇଁ। ଆଉ ତୋର ଏଇ ଘଣ୍ଟାଟା କେତେ ଟଙ୍କା କ'ଣ ପଇଲା? ଏଇଟା ମୋର 854 ଟଙ୍କା ପଇଲା। 854? କୋଉଠୁ ଅର୍ଡ଼ର କଲୁ ଏଇଟା? ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଛି। ଫ୍ଲିପକାର୍ଟରୁ? ହଁ ତୁ ନିଜେ ଅର୍ଡ଼ର କଲୁ? ହଁ ଏଠି ଦେଖ ମୁଁ ୟାପରେ ୱାଲପେପର ଅଛି। ଆଉ ମୋର ନିଜର ଫଟୋ ଅଛି। ଓ ଏଠି ଦେଖ ଫଟୋ ବାବାରେ ଅର୍ଜୁନ ବାବୁ। ଆଉ ଏଇଠି ଦେଖ ଭଲ ଘଣ୍ଟାଟା ହେଇଛି ନା? ତୋ ପାଇଁ ଭଲ କ୍ୟାମେରା ଅଛି ନା ଘଣ୍ଟାରେ? ହଁ କ୍ୟାମେରା ଅଛି। କାଇଁ ମ ଏଇଠି ଆମର କ୍ୟାମେରା ସବୁ ଜିନିଷ ଅଛି ଆଉ ନା କି? ଆଉ ଏଠି ଦୌଡ଼ା ଦୌଡ଼ି କରିବା ପାଇଁ ସାଇକେଲରେ କେତେ ସମୟ ଯାଇଛ ସବୁ ଦେଖ। ରନିଂ କରିବା ପାଇଁ ବି ସବୁ ଅଛି ନା? ଷ୍ଟପ୍ ଅଛି ସବୁ ଅଛି। ହଁ ହଉ ତୁ ନୂଆ ଘଣ୍ଟାଟା କିଣିଛୁ ତୋତେ ଆଜି ରାତିରେ ଆଉ ନିଦ ହବନି ହେଲା କି? ଶୁଣି ନିଦ ହବନି ତୋତେ ଆଜି। ତୁ ତ ଖାଲି ଘଣ୍ଟାଟାକୁ ବାରମ୍ବାର ଦେଖୁଥିବୁ। ଇଆଡ଼େ ଚାର୍ଜ କେତେବେଳେ ସରିଯିବଣି ଚାର୍ଜ ବସେଇକି ଘଣ୍ଟା ଇଆଡ଼େ ଖେଳୁଥିବୁ। ହଉ ଖେଳେ ଆଉ। ମା ବର୍ତ୍ତମାନ ବସିଛି। ମା ବସିଛୁ? ଆଉ ତୋ ଦେହଟା ପୁରା ବର୍ତ୍ତମାନ ଭଲ ନାହିଁ?
ହଁ ମୁଁ ଯାଉଛି ବର୍ତ୍ତମାନ ମର୍ଦ୍ଦମ କରୁନୁ କି ବଟିକା ହେକା ସବୁ ଆଣିବି ଆଉ ହେଲା ମୁଁ ଯାଉଛି ବର୍ତ୍ତମାନ ଇଆଡ଼େ ମେଘ ଆସିଲାଣି ଭାଇ ମୁଁ ଶୀଘ୍ର ଯାଉଛି ଆଉ ବର୍ତ୍ତମାନ ତ ସନ୍ଧ୍ୟା ହୋଇ ଆସିଲାଣି ଆମେ ବର୍ତ୍ତମାନ ଶୀଘ୍ର ମର୍ଦ୍ଦମେଖ ଯିବା ଆଉ ସେଠାରୁ ମା ପାଇଁ ମେଡ଼ିସିନ ଧରିକି ଶୀଘ୍ର ପଳେଇ ଆସିବା ବର୍ତ୍ତମାନ ଆମର ମର୍ଦ୍ଦମେଖ ଛକରୁ ମୁଁ ମେଡ଼ିସିନ ବର୍ତ୍ତମାନ ଧରି ସାରିଲିଣି ବଢ଼ିଆ ପାଇଁ ବର୍ତ୍ତମାନ ଯାଉଛି ରାଜସାହି ଦୋକାନକୁ ଯିବି ରାଜସାହି ଦୋକାନ ଆମର ଜଗନ୍ନାଥ ପ୍ରସାଦ ଛକରେ ରାଜସାହି ଦୋକାନରେ ଆସି ମୁଁ ପହଞ୍ଚି ଯାଇଛି ଆଉ ଭାଇ ଆଜି କେମିତି କ'ଣ ଦୋକାନ ଭଲ ଚାଲିଛି ତ ଆଜି ୟୁଟ୍ୟୁବ ଚ୍ୟାନେଲ ଲାଗି ବହୁତ ଲୋକ ଆସିଥିଲେ ତାକୁ ମୁଁ ବହୁତ ଭଲ ରେଟ୍ରେ ମିଳିଯାଇଛି ଜିନିଷ ହଁ ଆଉ ଏବେ ବି କାଲିଠୁ ଆମର 2 ଦିନ ପାଇଁ ଭଲ ଅଫରରେ ରହିବ ହଁ ବାହୁଡ଼ା ଯାତ୍ରା ପାଇଁ ଅଫର ରହିବ ନାଇଁ କି ହଁ 2 ଦିନ ପାଇଁ କେବଳ ଅଫର ରହିବ ହଁ 2 ଦିନ ସୀମିତ ସମୟ ପାଇଁ ଅଫର ରହୁଛି ସୀମିତ ସମୟ ପାଇଁ ଫିକ୍ସ ପ୍ରାଇସରେ ଅଫର ରହିବ ଟିକେ ଦେଖେଇଦେଲୁ ଟିକେ ଅଫର ରହିବ এইটা ওটা আমরা দেখো নয়া জিনিসটা আসছি খালি বাহুড়া পাই অফার আছে ବାହୁଡ଼ା ପାଇଁ କେବଳ 2 ଦିନ ପାଇଁ টোটাল 2 দিন পাই অফারটা আছে এই গোটে জিনিস দেখুন আমরা 120 টাকা রହୁଛି 120 ଟଙ୍କା কিন্তু ভাইଙ୍କ ଚ୍ୟାନେଲ যে সাবস্ক্রাইব করে আসিও তাহলে আমি 100 টাকা দেই দেব 100 ଟଙ୍କା ଦେଇଦେବେ ଯେ ସବସ୍କ୍ରାଇବ କରି ଆସି ଦେଖେଇବ ନା କି হ্যাঁ সাবস্ক্রাইব যে দেখেও তা 100 টাকা দেব 100 ଟଙ୍କାରେ ମିଳିଯିବ କନ୍ତି ଗୋଟେ ହଁ ଏଇଟା ଗୋଟେ ସ୍ପୋର୍ଟ କପଡା ଟିକେ ମୋଟା କପଡା ରହିବ ଦେଖିଆ କପଡ଼ାଟା କିରା ଦେଖନ୍ତୁ ନିଜେ ତମେ ଚେକ୍ କରନ୍ତୁ ହଁ ବଢ଼ିଆ ଭଲ ଅଛି এইটা ଆମର ଗୋଟେ ରହୁଛି ତାର 190 ଟଙ୍କା ରହୁଛି 190 ହଁ 190 ଟଙ୍କା ରହୁଛି ଯେ ସବସ୍କ୍ରାଇବ କରିକି ଆସିବ ସେ ଯେ ସବସ୍କ୍ରାଇବ କରି ଆସିବେ ସେ ତାଙ୍କୁ 190 ଟଙ୍କା ଦିଆଯିବ କି ଅସୁବିଧା ନାହିଁ ହଁ ଠିକ୍ ଅଛି ଆଉ କ'ଣ ଅଛି ଆମର ଅଫର ହଁ ଏଇଠି ଆମର ଏଇଟା ଗୋଟେ ଦେଖନ୍ତୁ ଦିଦି 100 ଟଙ୍କା এইটা দেখো 120 ଟଙ୍କା ଅଛି 120 ହଁ 120 ଅଛି ସବସ୍କ୍ରାଇବ ଅଛି ତା 100 ଟଙ୍କା ଦିଆଯିବ କିଛି ଅସୁବିଧା ନାହିଁ ଏଇଟା ବି 100 ଟଙ୍କାରେ ଆମର ରହିଯାଉଛି କପଡା ହଁ ଦେଖିଆ କପଡ଼ାଟା ଦେଖିଆ ନିଜେ ଆସ କପଡ଼ାଟା ବି ବଢ଼ିଆ କପଡ଼ା ଅଛି ନିଜେ ଆସ ନିଜେ ଭଲ ଭଲ କପଡ଼ା ଅଛି ୟୁଏସ୍ ପଲୋଟା ଏଇଟା ଦେଖି ଦେଖିଦିଅ ଏଇଠି ଇଏ ଆମର ଗୋଟେ ୟୁଏସ୍ ପୋଲୋ ସାଇଜ ରହିବ ୟୁଏସ୍ ପୋଲୋ ହଁ ଗଞ୍ଜିଟା ଦେଖିଆ କେମିତି ଦେଖନ୍ତୁ କପଡା ଦେଖନ୍ତୁ ତା ଡିଜାଇନ ଦେଖନ୍ତୁ ଏଇଟା କେତେ ଟଙ୍କା ପ୍ରାଇସ୍ ଅଛି ଏଇଟା ଆର ପ୍ରାଇସ୍ ରହିଯିବ 190 ଟଙ୍କା ରହିଯିବ 190 କିନ୍ତୁ ମାର୍କେଟ ଦ୍ୱାରା 300 ଟଙ୍କା ଚାଲିଛି ନାଇଁ କିନ୍ତୁ ଭାଇଙ୍କ ଚ୍ୟାନେଲରୁ ସବସ୍କ୍ରାଇବ କରିଥିବ ଆମେ ଅଫର ରହୁଛି ବର୍ତ୍ତମାନ ସୀମିତ ସମୟ ପାଇଁ ଅଫର ଅଛି 2 ଦିନ ପାଇଁ ଅଫର ରହୁଛି ଭାଇଙ୍କ ଚ୍ୟାନେଲରୁ ସବସ୍କ୍ରାଇବ ଆସିବ ତାକୁ ଆମେ 190 ଟଙ୍କା ଦେଇଦେବୁ এইটা ଗୋଟେ ଗଞ୍ଜି ଦେଖନ୍ତୁ ସ୍ପୋର୍ଟସ ରହିବ ସ୍ପୋର୍ଟସର ଅରିଜିନାଲ ବ୍ରାଣ୍ଡ ସ୍ପୋର୍ଟସର ଗୋଟେ ଅରିଜିନାଲ ବ୍ରାଣ୍ଡ ରହିବ ପୁମା ଟାଇପର ହେଲା କି এইটা ଆମର ପ୍ରାଇସ୍ ହେଉଛି 300 ଟଙ୍କା କିନ୍ତୁ ସବସ୍କ୍ରାଇବ କରିବ ତାକୁ ଆମେ 250 ଟଙ୍କା ଦେଇଦେବୁ 250 ଟଙ୍କାରେ 250 ଟଙ୍କା ଦୋକାନକୁ ଭିଜିଟ୍ କର ନିଜେ ଦେଖ କପଡ଼ା ଦେଖ ପ୍ରାଇସ୍ ଦେଖ ତାପରେ ନିଜେ ହିଁ ତମେ ଜାଣିପାରିବ ଏଇଟା ଗୋଟେ ସ୍ପୋର୍ଟସର ଆମର ରହୁଛି ଟି ସାର୍ଟ ଏଇଟା ଆଉ ଗୋଟେ ନା କି ପ୍ରାଇସ୍ 200 ଟଙ୍କା କିନ୍ତୁ ଆମର ଏଟା 2 ଦିନ ପାଇଁ ଅଫର ଅଛି କେବଳ 150 ଟଙ୍କାରେ ଦିଆଯିବ 150 ଟଙ୍କାରେ କେବଳ 150 ଟଙ୍କା କେବଳ ସ୍ପୋର୍ଟସର ବି ହାତ ପ୍ୟାଣ୍ଟ ଅଛି ଆରାମସେ ଜିନିଷ ଦେଖିକି ନେଇପାରିବ ଦେଖ ଏଇଟା ଗୋଟେ ସ୍ପୋର୍ଟସର ପାରାସୁଟ କପଡ଼ା ରହିବ ଗୋଟେ ପ୍ୟାଣ୍ଟ କାଲି ଆମେ ଜଣେ ସାନ ଭାଇଟେ ନେଇଥିଲେ ହଁ କାଲି ଗୋଟେ ପ୍ୟାଣ୍ଟ ସେ ବି ତାଙ୍କ ମନକୁ ଏଇଟା ଭଲ ମନ ପାଇଛି ପୁରା ନିଜେ ଆସ ନିଜେ ଦେଖ ତମେ ଜାଣିପାରିବ ଏ କପଡ଼ାକୁ ଦେଖ ପାରାସୁଟ କପଡ଼ାର ବଢ଼ିଆ ଦେଖ ପୁରା ଅରିଜିନାଲ କପଡ଼ା ରହିବ କିଛି ଗୋଟେ ଭାଇ ଡିଜାଇନଟା ଦେଖନ୍ତୁ ଆମର ଏଇଟା ଆମର 3D ଡିଜାଇନ ରହିବ ହଁ 3D ସ୍ପାଇଡରମ୍ୟାନ 3D ସ୍ପାଇଡରମ୍ୟାନ ସୂତା କପଡ଼ା ରହିବ ଆରାମସେ ବଢ଼ିଆ ଡିଜାଇନ ଦେଖ କପଡ଼ା ବି ଦେଖିବ ବଢ଼ିଆ ଡିଜାଇନ ରହିବ 3D ଡିଜାଇନର ପିନ୍ଧିଲେ ଆରାମସେ ଗୋଟେ ବଢ଼ିଆ ଲାଗିବ ଦେଖନ୍ତୁ ଏଇଟା ଗୋଟେ ଆମର ଡିଜାଇନ ରହିବ ଡୋରେ ମନେ ରଖିବ ହଁ କପଡ଼ା ବି ପୁରା ମୋଟା କପଡ଼ା ଆରାମସେ ସୂତାର ଆରାମସେ ପିନ୍ଧିବ ଗୋଟେ ବଢ଼ିଆ ହ୍ୱାଇଟର ଅଛି ତାର ବହୁତ ଡିଜାଇନ ବିଭିନ୍ନ କଲର ଅଛି ସବୁ ଆଉ ବ୍ଲାକ୍ ଅଛି ବହୁତ ଡିଜାଇନ ଅଛି ବହୁତ ପ୍ରକାର ବହୁତ ପ୍ରକାର ଭିତରେ ବି ମଧ୍ୟ ଚିତ୍ର ବିଚିତ୍ର ଅଛି ଆଉ ଏଇଟା ଗୋଟେ ଡିଜାଇନ ଦେଖନ୍ତୁ କାର୍ଗୋ ସେଟ୍ ରହିବ ହ୍ୱାଇଟର এই জিনিসটা দেখନ୍ତୁ এই କପଡ଼ା ଦେଖନ୍ତୁ ଆମ ମାର୍କେଟ ଲାଗି 600 750 ରହିବ କିନ୍ତୁ ଆମର ଏଠି ସପ୍ତାହ ଆସିଲେ 500 ଟଙ୍କା ମିଳିବ ବାସ୍ 2 ଦିନ ପାଇଁ 2 ଦିନ ପାଇଁ 500 ଟଙ୍କା ମିଳିଯିବ 500 ଟଙ୍କା ମିଳିଯିବ କପଡ଼ା ଦେଖନ୍ତୁ ତା ଚେନ୍ ଦେଖନ୍ତୁ ହଁ ଭଲ ଚେନ୍ ଅଛି ପକେଟ ଦେଖନ୍ତୁ କପଡ଼ାଟା ମୋତେ ବଢ଼ିଆ ପୁରା ଲାଗୁଛି ଇଲାଷ୍ଟିକ ରହିବ ହଁ ଏଇ କାର୍ଗୋର କ'ଣ ଅଲଗା କଲର ଅଛି ହଁ ଅଲଗା କଲର ବ୍ଲାକ୍ ଅଛି ଆସ ଦେଖନ୍ତୁ ଆମର ଅଲଗା ଭେରାଇଟିର ହଁ ହଁ ଏଇଟା ଆମର ବ୍ଲାକ୍ କଲର ରହିବ ଦେଖ ବ୍ଲାକ୍ କଲର ଅଛି ପିଓର ବ୍ଲାକ୍ এটা তার উপর ଓ ଏଇଟା ବଢ଼ିଆ ଲାଗୁଛି ଏ ତାର ଗୋଟେ ଅଲଗା ଡିଜାଇନ ଟିକେ ଆସିବ ହାଲକା ପକେଟରେ ତାର ଟିକେ ଅଲଗା ଚେଞ୍ଜ ରହିବନି କିନ୍ତୁ ଅଲଗା ଡିଜାଇନ ଆସିବ ଏଇ ଜିନିଷଟା ଦେଖନ୍ତୁ କପଡ଼ା ବି ଭଲ ଦେଖନ୍ତୁ ଅଛି ପୁରା ରୋମ କିଛି ଉଠିବନି ପୁରା ବଢ଼ିଆ କପଡ଼ା ଅଛି ତମେ ଯେତେ କାଚ ଯେତେ ସଫା କର କିଛି ଅସୁବିଧା ନାହିଁ ଆରାମସେ ଦେଖ ଆଉ କ'ଣ କଲର ଅଛି ନା କ'ଣ ଏଇଟା ଗୋଟେ କଲର ଅଛି ଏହା ଗୋଟେ କଲର ଆପଣ ବ୍ରାଉନ୍ କଲରଟା ଓ ଭେରାଇଟିର କଲର ଅଛି ଆଉ ଆସିଲା ମାନେ ଆପଣମାନେ ସମସ୍ତେ ଏଠାରେ ଦେଖିପାରିବେ ଏଇ ଜିନିଷଟା ଦେଖନ୍ତୁ ବର୍ତ୍ତମାନ ସ୍ପୋର୍ଟସ ଗଞ୍ଜି ଦେଖନ୍ତୁ ବାପି ପିନ୍ଧିଛି ବଢ଼ିଆ ଲାଗୁନି ପୁରା କମ୍ଫର୍ଟ ଲାଗୁଥିବ ଏଠି ବାଟୁ ଗନ୍ଧା ଗୋଟେ ପିନ୍ଧିଛି এইটা তার ପୁରା ଫିଟିଂ ହେଉଛି ଫିଟିଂ ପୁରା ବଢ଼ିଆ ଲାଗୁଛି ନା ହଁ ଏଇଟା ବି ଲଙ୍ଗ ଲାଷ୍ଟିଂ କରିବ ଏଇଟା ବଢ଼ିଆ ଲାଷ୍ଟିଂ କରିବ ଭାଇ ବର୍ତ୍ତମାନ ଆମର ଗୋଟେ ସାର୍ଟ ପାଇଁ ଆସିଥିଲେ ଆଉ ଆପଣମାନେ ଯଦି ଆମର ଏଇ ଦୋକାନକୁ ଯେକୌଣସି ଡ୍ରେସ୍ ପାଇଁ ଆସିବେ ଆପଣଙ୍କର ମଧ୍ୟ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରାଯିବ ଆଉ ଆପଣମାନେ ନିଶ୍ଚିତ ଭାବରେ ଆମର ଏଇ ଦୋକାନକୁ ଆସନ୍ତୁ ଆଉ ଜଣେ ମଉସା ଆମକୁ ବର୍ତ୍ତମାନ ଗୋଟେ ଚାବିଟେ ଦେଇଛନ୍ତି ଦେଖନ୍ତୁ ଆଉ ଏଇ ଚାବିଟା ଗୋଟେ ବାଇକ୍ ଚାବି ଭଳିଆ ଜଣାପଡ଼ୁଛି ଆଉ ଆମର ଘରର ଅନ୍ୟାନ୍ୟ 4ଟି ଚାବି ରହିଛି ଯଦି ଯେଉଁ ଭାଇ ଭଉଣୀମାନଙ୍କର ହଜିଛି ଆପଣମାନେ ଆମର ଶ୍ରଦ୍ଧାପୁର ସ୍କୁଲ ସାମ୍ନା ଆବ୍ରକଳା ବସ୍ତ୍ରାଳୟ ଏଠାରୁ ସଠିକ୍ ପ୍ରମାଣ ଦେଇ ଏହି ଚାବିଟାକୁ ନେଇପାରିବେ ଆଉ ବର୍ତ୍ତମାନ ଚାବିଟା ରହିଲା ସମୟ 8ଟା 45 ହୋଇଗଲାଣି ଆମେ ବର୍ତ୍ତମାନ ସମସ୍ତେ
घर को जाऊँ हारी दुकान बर्तमान बंद है बर्तमान घरे आसी पहुँची गले माँ सब टाब्लेट का आनी ऑइंटमेंट का सब आनी माँ बर्तमान टाब्लेट खाइबा दौची माँ भात खाई सारे खाई सारे आ मो छक करदेन आसूची ये टाब्लेट आनी एटा खाइबू मु देखुन तू पड़ जाइछु देख ये आनी ऑइंटमेंटा मैलम मैलम आ तू पड़ गलु शुणिलु तोते तो मना कर सब बारी आड़े जीवन बोली कम जाऊँ तोते मना कर ना कहलु कम जाऊलु मन रहुनी तू पूरा बर्तमान बस खाଇବା लोक ये बर्तमान देखु मार एटा खंडिया हो जाए आम बर्तमान ऑइंटमेंट गोटे आना माँ आ घा शीघ्र सुखापी आम टाब्लेट आना और माँ पानी ये दौचे बर्तमान खाईदे बोला के जीवनु हाँ बसिक खाइबू ये दांड पेंटर बसबू हाँ के जीवनु है हम बटी आईटी धरलु खाईदे रात 9:30 हो गलानी आठारे बर्तमान आम जेजेर पार्टी सुबियार बर्तमान दांड पटक आसली आजे बर्तमान ये पिला गप कहते बोधे जेजे कौन कर बर्तमान गप कह आमती तो गप आ शुणा मिलूनी बर्तमान तो देखुन या टे आमर जो सब मोबाइल टीवी है आमती आगे लोक पिला गप कहते आते जुगर आम सब जेजेबा जेजेमा मैंने पिला गप कहते गप कह फल पिला मानकर से गोटे चिंता करेंगे गपटा को ना चिंता कले गोटे स्मरण शक्ति बढ़े आ बर्तमान तो छवि होगा मोबाइल रे से मोबाइल का देखीदे आमती स्मरण शक्ति बढ़ कि बढ़नी आमती गप कहले कि स्मरण शक्ति बढ़ हाँ हो देख कौ गप कौटे कह देख कहले आम शुणा से कौन है से दी संगा जगह कथबार्ता है से कहला तुम कौन कर मु कौन करी कौ गप कह गोटे दी संगात कथा दी संगात से बणिया कहला ता संगात को बोला संगाते मु गोटे तुम कौन कर से कहला मु गोटे पक्षीराज घोड़ा तैयारी करी बढ़े घर पुओ दी जन जाक आरंभ कले काम आ कौन हिंदी गला हारी 10-15 दिन 20 दिन पर हेटू गला ता संगात गला बोला संगात तुम काम सैलानी ना हम मो काम सैलानी ना तुम काम ना हम सैलानी ना कौ दिन जा रजा पाखु गले ये भेटीदे सी आमको भल टका पैसा देवे हेठू दिने कथा है दी संगात बाहर से सुना चौकीटी ता धरला ये पक्षीराज घोड़ाटी धरला गले रजा पाखु रजा पाखु जिते से गले रजा सिंह द्वार पाखे जोगुआल अच्छी सी कहते गला से रजा महाराज अच्छा ना अच्छा ना आम रजा पाखु टे भेटी हूँ टे देखा कर ना देखा कर ना हो जोगुआल पड़ेगा तार पड़ा रजा कहला बोला आज्ञा विदेशी दी जन आपन टे दर्शन करने ना हो पठेदे ये कौन तो ये कौन कले ना ये पक्षीराज घोड़ाटी धरला से सुना चौकीटी धरला रजा पाखु गले कौन रजा पाखे थोईदे रजा देखिले बोले पिले तुम घर कौन ना आम गाँव आम घर कड़े ना एमती आपन पाख आम तो गरीब लोक जहाँ आमको देले आम पेट पोषाई हम ना चलो जे रजार सुना को पूर्व ताकर धन संपत्ति पक्षीराज घोड़ाटी पूरा मन तार छन छन लगे बोला घोड़ाटा गोटे प्रकार है पक्षीराज घोड़ाटा इमिति सिस्टम करती तार माने ऊपर को टाणले दौड़टा से उड़ तलू को टाणले ये सिस्टमटा से करिसिनी जे रजा कथबार्ता हो पुओ रजा पुओ युवराज सी आसिक खाली छन छन होती ओ बापा बेगे किण मुझे घोड़ा टे बसबी बेगे किण मुझे घोड़ा बसबी रजा पुओ रजा टाइम 2000 टका गणिदेले पक्षीराज घोड़ाटी रखिले से सुना चौकी वाला से सुना तार तो पूर्व आउ सुना रखी पारे फेरी देले बोले पो सुना चौकी धरिक तू जा मु घोड़ाटा रखी कौन से घोड़ाटा रखिले चलले जे युवराज से मन तार छन छन सी आउ समला पड़ुनी बोला बापा मुझे कहूँ घोड़ा पर चढ़ी बसी ना बसबू ना सी आउ का कथा न मानी घोड़ा पर बसी पड़ा रजार पुओ युवराज बसी पड़ी लगामटा ऊपर को टाणला उड़ला आकाशरा घोड़ा उड़ी उड़ी पड़ा सी आउ तल को हिड़िया सिस्टम जानी किए जानी रजार पुओ जानी से तो भिड़ी लगी पक्षीराज घोड़ा ऊपर ऊपर उठी चली जाओ हम
गोटे दिन गोटे राति पूरा उड़िला हाँ 2 दिन पर्यंत उड़िला भोकर तार ज्ञान जळिलानी कौन करिवो केमती कौन उपाय ताको बुद्धि बाट किछि दिसुनी हाँ उड़ी जिते आकाश रे उड़ुची तो हाँ कौन भगवान ता गोटे स्मरण शक्ति देले अच्छा तो मुझे ऊपर को जिते भिड़ुची आकाश उड़ुची घोड़ा देख तौक एटा भिड़े तौक जो सी भिड़ला आस्ते आस्ते तौक खसला बोला तमटा ये जत सी तौक भिड़ला ये हूँ कलिंग देश रजार पुओ एका घोड़ा पड़ी मगध देश को जा चल जानल कि मगध देश राजबाटी सामने गोटे पोखरी अच्छी हे पोखरी के पुरुष लोक कहीं जीवन गाधे रजार झीओ ता पोइली परिवार समस्ते जी पोखरी गाधे आठ पुरुष लोक कहीं जीवन से गाधेवा पूर्वर से कौन करेंगे भोग राग माने सेव कदली अंगूर जहाँ फलमूल बेस धरिकी जी थोदे पोखरी घोड़े गाधा पाधा करेंगे खाए पीबे पुणी राजबाटी आसवे ये पोखराज घोड़ाटी पोखरी घोड़े जानिक खसेला हाँ से हालिया तार ज्ञान दलुची से सु सु गछ मूले शोई पड़े युवराज सी जत सी उठिकी देखे थोड़ा भल जिनस थुआ सी आउ किए पचार सी गाधौसन ये तक खाइला खाई शेष करके थीर जाके शोला आत्मा शांति करके शोला ये जो जो रजा झील मैंने से गाधे पुष्करणी उठती ऊपर को आ डलार कि ना किए खाइला भर भाड़ भर पड़ा कहीं आसबार ना किए आम भोग तो खाइला इमती हो देख देख गोटे पुरुष लोक शोची युवराज शोची रजा पुली सी जानते सी आ कौन जानते से शोची बोला ये जानिक आम जिन तो खाई हो चल जा घर को आम बापा को कहवा समस्ते आगे गाधा पाधा घर को गले तो रजा को कहले बोले बापा एमती एमती कथा गोटे लोक आम पोखरी घोड़ा घोड़ाटे रखी शोची आम भोग राग खाई आम भारी हईराण ना किए एटी आमर पुरुष लोक कहीं जीवार ना किए सी पठेदेले दूत पुलिस माने तार दूत मान पठेदेले बोले जाओ ताको बांधिकी धरिकी आस एठिकी बाडेब कसिकी धरिकी आसो मो पाख कौन ये जो तो सी गले बोला सी शोईकी घोड़ी मारती बाड़ेदेले 2-4 मुड़ी भिड़ बस उठी पड़ा काबा काबा हूँ बोला तू केस आम पिलांकर तू भोग राग खाई देकी अचिंतार शोचु ना आज्ञा भोक है खाई ना तू चलू बर्तमान ताको धरिकी पलैले रजा पाख रजा पाख जिते से धरी पड़ा रजा बसती रजा देखीदे पिलाटा चमत्कार रजा पुओ देखा भारी पसंद सी हेटू पचारे बोले हरे पुओ तो घर कौटे ना आज्ञा आम घर हूँ मगध देश अमुक राजार पुओ ना एमती केमी आसलु ना एमती घटना मु पलैसी 2 दिन काल आकाश उड़ुची मुझे सिस्टम जानी एमती आसिक भोकर ज्ञान दौड़ा मुझे खाई आज्ञा जो रजा पुओ से माने परिचयटा देला ताकू भल लुगापटा पाट फाट आनिक गधा पाधा कर शांति रखिले बोले ता देहर हाथ मार रखिले केते दिन पर हे रजा झील को ताकू बाहागर करदे बोले रजा पुओ मो झील घर तो ना आउ रजा पुओ कि छाड़ू जाओ बाहर करदे रखिले घरे कौन केते दिन पड़ेला माने वर्ष 6 मास पड़ेला दिनकर रजा पुओ कहला बोला ता ससुर को बोला बापा मु बहुत दिन है आसनी आम घर कौन कौटे मरला कि हजला से किसी फोन खबर किसी पाइले आ मु आम घर को जीवी ना जीव ना हाँ जीवी ना हो जीव कौन से बाहरला ए तो सी माने ता स्त्री बाहा तो से वर्ष 2 वर्ष रहा ता स्त्री गर्भ आस रजा झील से रजा कौन कले झील जाइए विदा देले घर को देले विदा देले जहाँ धन संपत्ति अंटे देकी पक्षीराज घोड़ा बसिकी से चलले फेरले जाऊ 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 बाटर गोटे नदी कल कल जाऊनी अधा बाटर से झीटर कौन हो स्त्री पेट कौन है पेट तो रांपिला माने तार प्रसव टाइम हे टाइम हो गला सी आउ कहला ता स्वामी कहला बोला टिके घोड़ा कोठी अटक आउ मु बर्तमान संभाली पानी मो पेट एमती एमती है आम कौन सेठू घोड़ा को पक्षीराज घोड़ा को तलू खसेले ये रही गोटे गछ मूले नदी कूल थी बसले पेटर आ संभाड़ा से गढ़ुची भूरे रजा पुओ संभाली पाला कौन करी मन गोटे चिंता करके बोला ये तो पाखे गोटे गाँ हो मुझे गाँव को जीवी आठू सुठी पिंपड़ी अदा फदा गोटे किणिक आने देले सी खाइले टी भल हो सी हेटू रजा पुओ छाड़ी बोला हो तू था मुझे गाँव को जीवी कौन से गाँव को सी पड़ा
ଗାଁକୁ ଗଲା ଗୋଟେ ଟୁଣେଇ ଘରେ ଯାଇ ପହଞ୍ଚିଲା ମାନେ ଅତି ଗୁଣୀ ମାନେ ଟୁଣେଇ ବାଲା ତା ଘରେ ଯେତେ ସିଏ ତାକୁ ତ କିମିଆ କରିକି ତାକୁ ବସେଇକି ରଖିଲା ମାନେ ବସ କରି ରଖିଲା ଆଉ ତାକୁ ଛାଡ଼ିଦେଲାନି ଆଉ ସେ ଏଠି କାବା ହେଇକି ତା ଘରେ ରହିଲା ଆଉ ଫେରିଲାନି କଣ କରିବ ସେ ତାକୁ ଟୁଣେଇ କରି ରଖିଲା ତାକୁ ଆଉ ଛାଡ଼ିଦେଲାନି। ଇଏ ରଜା ଝିଅ ସିଏ ବାଡ଼ି ଗୁଟି ହେଇକି ଭଗବାନ ତାକୁ ଘରରୁ ଖଲାସ କଲେ ଗୋଟେ ପୁଅଟି ଜନ୍ମ ହେଲା। ପୁଅଟି ଜନ୍ମ ହେଇଛି ସେ ଚେତା ବୁଡ଼ିକି ପଡ଼ିଛି। କିଏ ଯୋଉ ଆମର ରାଜକୁମାର ଚେତା ବୁଡ଼ିକି ପଡ଼ିଛି। ଏ ସମୟରେ ସେ ଗାଁରେ ଗୋଟେ ପାଖରେ ଗୋଟେ ଗାଁ ଥିଲା ସେ ଗୋଟେ ଗୌଡ଼ ଘର ଥିଲା। ଗୌଡ଼ ଘର ତାର ଗୋଟେ ପୁଅ ଜନ୍ମ ହେଇଛି ସେ ପିଲାଟି ତାକୁ ହେଇ ନଦୀ କୂଳକୁ ନଉସିନି ପୋତିବା ପାଇଁ ସେ ତ ସେ ନଉସିନି ନଦୀ କୂଳ ଗୋଟେ କୁଆଁ କୁଆଁ କରି ଗୋଟେ ପିଲାଟି କେହି କାରୁନ୍ତୁଛି କି ଇଏ ତା ପାଖକୁ ଗଲା ତା ଦେହରେ ଚେତା ନାହିଁ ସେ ପଡ଼ିଛି ପିଲାଟି କୁଆଁ କୁଆଁ ହେଇ କାନ୍ଦୁଛି। ଇଏ କଣ କଲେ ନା ମଲା ପିଲାଟି ହେଇଠି ତା ପାଖରେ ଶୋଇଦେଲେ ସେ ପିଲାଟି ଧରିକି ପଳେଇ ଆସିଲେ ଗୌଡ଼ ଘରେ ଦେଲେ ଆଉ ବୋଲେ ଏମିତି ଘଟଣା ସିଏ ଭାରି ଖୁସି ଆଉ କଣ ମଲା ପିଲାଟି ଶୋଇଦେଲେ ଆଉ ଇଏ ପୁଅ ରହିଲା କୋଉଠେ ରହିଲା ଗୁଣୀ ପୁଅ ରହିଲା ଗୌଡ଼ ସ୍ତ୍ରୀ ଲୋକଟି ଚେତା ବୁଡ଼ିକି ପଡ଼ିଛି ଆଉ ସେ ଯେତେବେଳେ ସେ ଚେତା ପାଇକି ଉଠେ ଦେଖିଲା ସେ ପିଲାଟି ମଲା ପିଲାଟି ଆଉ ବୁଦ୍ଧି ଶୁଣି ବୋଲା ଶଳା କଣ କରିବି ମୋ ସ୍ୱାମୀ ଗଲେ ଯେ କୁଆଡ଼େ ଗଲେ ଯେ ସିଏ ଆଉ ଫେରିଲେନି ପୁଅଟିଏ ଜନ୍ମ ହେଲା ଯେ ସିଏ ମରିଗଲା ମୁଁ ବର୍ତ୍ତମାନ କଣ କରିବି ସିଏ ଆଉ ତାର ବୁଦ୍ଧିବାଟା କିଛି ପାଇଲାନି ବୋଲା ମୁଁ ଯାଉଛି ଜଙ୍ଗଲରେ ବୁଲିକି ମରିବି ପଛେ ମୁଁ ଆଉ ଘରକୁ କୋଉଠି ଯିବି ଆଉ ତାର ବୁଦ୍ଧି ଜଙ୍ଗଲରେ ଖାଲି କାନ୍ଦୁଛି ବୁଲିକି ଆଉ ହିମ ଜଙ୍ଗଲରେ ପଶି ଯୁଆଡ଼େ ଯାଉଛି କାନ୍ଦୁଛି ଆଉ ବସିକି ମନ ଦୁଃଖ ଭାରି। ସେଇ ଟାଇମ୍ରେ ସେ ଜଙ୍ଗଲକୁ ଗୋଟେ ସ୍ତ୍ରୀ ଲୋକମାନେ ଯାଇଛନ୍ତି କାଠ କରି ସେ କାଠ ଭାଗୁସିନି ଯେ ଆ କ୍ରନ୍ଦନ ସ୍ୱରଟି ଶୁଭିଲା ସ୍ତ୍ରୀ ଲୋକର ରାଜକୁମାର ବୋଲେ ଜଙ୍ଗଲ ଭିତରେ କିଏ ସ୍ତ୍ରୀ ଲୋକଟେ କାନ୍ଦୁଛି ସେଠୁ ଏମିତି ହେଇକି ମାଡ଼ ମାଡ଼ ତା ପାଖକୁ ଗଲା ଦିବ୍ୟ ସୁନ୍ଦରୀ ପିଲା ମାନେ ରଜା ଝିଅ ସେ କାନ୍ଦୁଛି ସେଠୁ ତା ପାଖରେ ବସିଲେ ଭଲ ମା କିଆ କାନ୍ଦୁଛୁ କଣ ହଉଛି ଘଟଣା ନା ଏମିତି ଘଟଣା ଆଉ ପୁଅଟିଏ ଜନ୍ମ ହେଲା ଯେ ମଲା ପିଲାଟି ମୋ ସ୍ୱାମୀ ଗଲେ ଏଇ ଗାଁକୁ କଣ ଆଣିବା ପାଇଁ ଯେ ସିଏ ଗଲେ ଯେ ସିଏ ଫେରିଲେନି ପୁଅଟି ମଲା ଆଉ ମୁଁ ବର୍ତ୍ତମାନ ମୁଁ କଣ କରିବି ଅନାଥ ମୋ କେହି ଆଶ୍ରା ନାହିଁ ମୁଁ ଏଇ ଜଙ୍ଗଲରେ ବୁଲୁଛି ବାଘ ଭାଲୁ ଖାଇଦି ମୁଁ ମରିବି ଆଉ ଆତ୍ମହତ୍ୟା କରିବି ଆଉ ନା ତୁ ମା ଆତ୍ମହତ୍ୟା କରିବୁ ନା ନା ଚା ଗୋଟେ କେଉଟ ଘର ଝିଅଟିଏ ସେ କହିଲା ବୋଲା ମା ମୋର ପିଲା ଛୁଆ କେହି ନାହିଁ ଚା ତୁ ମୋ ଘରକୁ ଚା ମୁଁ ତତେ ଧର୍ମରେ ଝିଅ କରି ରଖିବି। କିଏ କହିଲା କେଉଟୁଣୀ ତାକୁ ମାନେ ଝିଅଟି ଧରିକି ପଳା ତା ଘରକୁ ସେ ରହିଲା। ଘଟଣା ହେଲା ଏଠୁ କଣ ନା ପୁଅ ରହିଲା ଗୌଡ଼ ଘରେ ଝିଅ ରହିଲା କେଉଟ ଘରେ ବୋପା ରହିଲା ଟୁଣେଇ ଘରେ ଏମିତି କେତେ ଦିନ ପଳିଲା ତିନି ଅଲଗା ହେଇଗଲେ। ଦିନକର ଏ ଗୌଡ଼ ଘର ଯୋଉ ପିଲାଟି ରହିଲା ପୁଅଟି ତାର ବୟସ ହେଇଗଲା ସେ ଗୌଡ଼ ମନ ମନେ ଚିନ୍ତା କଲା ଏଇଭଳିଆ ପୁଅକୁ ମୁଁ ଗୋଟେ ବନ୍ଧୁଘରଟେ କରିବି ମାନେ ଏମିତିଆ ପିଲାଟି ହେଲେ ତ ବନ୍ଧୁଘର କରିବ ରଜା ପିଲା ପିଲାଟି ପସନ୍ଦିଆ ପିଲାଟି ହେଲେ ତ ବନ୍ଧୁଘର କରେ ସେ ବୁଲି ବୁଲି ସେ ମନେ ମନେ ବହୁତ ଆଡ଼େ ମାନେ ବୁଲୁଛି କିନ୍ତୁ ଠିକ କରିପାରୁନି କିଛି। ଦିନେ ତା ପୁଅ ପଚାରିଲା ଗୌଡ଼ ପୁଅ ପଚାରିଲା ବୋଲା ବାପା ତମେ କାହିଁକି ବୁଲୁଛ କଣ ଘଟଣା ନା ପୁଅ ଘଟଣା କଣ କି ସତ କଥାଟା କହୁଛି ଆଉ ତୋର ତ ବୟସ ହେଇଗଲାଣି ତୋତେ ବିବାହ କରିବା ବୋଲି ଗୋଟେ ପୁଅଟିଏ ଝିଅଟିଏ ଖୋଜୁଛି ଆଉ ତୋ ସମସ୍ତଙ୍କ ଝିଅଟିଏ ପାଉନି ନା ପାଉନ ନା ନାହିଁ ଇଏ ସିଏ କ'ଣ ହେଇଛି ନା ତା ମା ଯୋଉ କେଉଟ ଘର ଯୋଉ ଗାଁରେ ସେ ଅଛି ସେ ଗାଁରେ ନାଚ ହଉଛି ଇଏ ଗୌଡ଼ ପୁଅ ହରିକା ଯାଇଥିଲେ ଦେଖି ଯାଇଥିଲା ପିଲାଟି ତାର ନଜର ପଡିଛି ଇଏ ମନେ ମନେ ଭାବୁଛି ଶଳା ଏଇ ପିଲାଟି ହନ୍ତେ ବାହା ହନ୍ତେ କିଏ କହୁଛି ଏ ଗୌଡ଼ ପୁଅ ମାନେ ସିଏ ମନେ ମନେ ସ୍ଥିର କରିଛି ଇଏ ମନେ ମନେ ସେଠୁ ଭାବିଲା ବୋଲା ତା ବାପା କହିଲେ ବୋଲେ ନାଇଁ ତୁମେ ବନ୍ଧୁଘର ମୋ ପାଇଁ କରିବା ଦରକାର ନାହିଁ କିନ୍ତୁ ମୁଁ ମୋ ପାଇଁ ବନ୍ଧୁଘର କରିବି। ପୁଅ କହୁଛି ନା ତୁ କରିବୁ ନା ହଁ ମୁଁ ମୋ ପାଇଁ ମୁଁ ମନ ତ ନହେଲେ ମୁଁ ବାହାଘର ହେବି କି ଆଉ ସେ କହୁଛି ଯେ ସିଏ ଦିନେ କ'ଣ କଲା ସକାଳୁ ଉଠିଲା ଚାଲିଲା ହେଇ ଗାଁକୁ କିଏ ଗୌଡ଼ ପୁଅ ଚାଲିଲା ବୋଲା ଯେ ତାଙ୍କ ଯୋଉଠି ତା ମା ଯାହା ଘରେ ଅଛି ଯୋଉ କେଉଁଠି ରଖିଛି ତାଙ୍କ ଦାଣ୍ଡ ପିଠାରେ ବସିଲା ସେ ଝିଅଟି ପାଣି ନବାଣିଆ କରୁଛି ସେ ଯେତେ ସେ ପାଣି ଧରିକି ଘରକୁ ଗଲା ତା ପଛେ ପଛେ ଇଏ ପଡ଼ିଲା ଆଉ କ'ଣ କିଏ ଗୌଡ଼ ଘର ପୁଅ ପଡ଼ିଲା ଆଉ ବାଟରେ କୌଣସି ମା ଛୁଆ ଗାଈ ହଳଟି ବନ୍ଧା ହେଇଛି ସେ ମା ଛୁଆ ହଳ ବୋଲୁଛି ବୋଲେ ଗାଈ ଯୋଉ ବାଛୁରୀ ଖୋଜି ହଲ ମା ଦେଖିଲୁ ଆମ ସାଉଆଣୀ ତ ଘରକୁ ପାଣି ଧରିକି ପଚି ଇଏ କେମିତି ତା ପଛେ ପଛେ ଧାଉଁଛି ସେଠୁ ଗାଈ ବୋଲୁଛି ତୁ କେମିତି ମୋ ପଛେ ପଛେ ଧାଉଁଛୁ ମୋ ପୁଅ ତୁ କେମିତି ମୋ ପଛେ କ୍ଷୀର ଖାଇବା ହଉଛି ସେ ତା ପୁଅ ଯାଉଛି ତା ମା ପାଖକୁ ଯାଉଛି ଏଇ କଥା ଗାଈ ବାଛୁରୀ କଥାବାର୍ତ୍ତା ହଉଛନ୍ତି ଆଉ
ଏଇ କଥାଟା ଜାଣିପାରିଲା ଆଉ କିଏ ଗୌଡ଼ର ପୁଅ ମାନେ ତା ବୋଲା କ'ଣ ଘଟଣା କ'ଣ ଏମିତି କ'ଣ କଥାବାର୍ତ୍ତା ହଉଛନ୍ତି ମୁଁ ତ କିଛି ଜାଣିପାରୁନି ନା ହଉ ଇଏ ଆଉ କିଛି କହିଲାନି ସେଠୁ ଗଲା ତାଙ୍କ ଘରକୁ ଗଲା ଆଉ ବସିଲା ସେ କେଉଟୁଣିକି ପଚାରିଲା ବୋଲା ହଲୋ ମାଉସୀ ଏଇଠି ତମ ଜନ୍ମ କଲା ଝିଅ କି ତମେ କେଉଁ ସାବତ ଝିଅ କ'ଣ ତମର ଏଇ ନିଜ ଜନ୍ମ କଲା ଝିଅ କି ସିଏ ସେଠୁ କହିଲା ବୋଲା ନାଇଁ ରେ ପୁଅ ଇଏ ଜଙ୍ଗଲରେ ବୁଲୁଥିଲା ତାର ଗୋଟେ ପୁଅଟେ ମରି ଯାଇଥିଲା ଇଏ ଜଙ୍ଗଲରେ ବୁଲୁଥିଲା ମରିଯାଇଥିଲା ତାକୁ ମୁଁ ପାଇକି ଆଣିକି ଜନ୍ମରେ ଝିଅ କରି ରଖିଛି ଆଉ ନା ହଉ ଆଉ କିଛି କହିଲାନି ପଳେଇ ଆସିଲା ସେତିକି ଖାଲି ଡିଟେଲ ହାଲଟା ବୁଝିକି ପଳେଇ ଆସିଲା ଗୌଡ଼ ଘରକୁ ପଳେଇ ଆସିଲା ଆଉ ଗୌଡ଼ ଘରେ ଏଠୁ ରାତିରେ ଖିଆପିଆ ସରିଲା ଏଠୁ ପଚାରିଲା ତା ପୁଅ ଗୌଡ଼ ପୁଅ ପଚାରୁଛି ତା ବାପା ବୋଲା ବାପା ଗୋଟେ କଥା ପଚାରିବି ସତ କଥା କହିବ ନା ହଁ ପୁଅ ସତ କଥା କହିବାନି ନା ଆଚ୍ଛା ତୁମେ ମୋତେ ଜନ୍ମ କରିଛ କି କେଉଁଠୁ ପାଇକି ଆଣିଛ କହିଲ ତୁମେ ତ ଜନ୍ମ କଲା ପୁଅ କି କେଉଁଠୁ ପାଇକି କି ଧର୍ମର ପୁଅ କରିଛ ସେ ମିଶା ସତ କଥାଟି କହିଲା କହିଲା ନାଇଁ ପୁଅ ଏମିତି ଏମିତି ଘଟଣା ଆମର ଗୋଟେ ପୁଅ ଜନ୍ମ ହେଇଥିଲା ଆଉ ଆମେ ନେଲୁ ନଦୀ କୂଳକୁ ତାକୁ ପକେଇବା ପାଇଁ ଗଲା ସେ ତୋ ମାଆ ଯିଏ ତୋତେ ସିଏ ମରିକି ପଡ଼ିଛି ତୋତେ ତୁ କୁଆଁ କୁଆଁ ହେଇକି କାନ୍ଦୁଛୁ ସେଇ ଟାଇମ୍ରେ ଆମ ପିଲାଟି ପୁଅଟିଏ ତ ଆମେ ମଲା ପିଲାଟେ ସହିତ ତୋତେ ଧରିକି ଆସି ସାଇଥିଛୁ ଆଉ ବୋଲା ଠିକ୍ ଘଟଣାଟା ହେଲା ଆଉ ପ୍ରକୃତରେ ମୋ ମାଆ ସିଏ ଆଉ ଜାଣିଲୁ କି ସେଠୁ ବୋଲା ହଉ ତୁମେ ଯାହା ହେଲାଣି ମୁଁ ମୋ ମାଆ ବର୍ତ୍ତମାନ ଅଛି ଅମୁକ ଜାଗାରେ ମୁଁ ଯାଉଛି ମୋ ମାଆକୁ ଧରିକି ଆସିବି ଇଏ ହେଠୁ ପୁଣି ଗୌଡ଼ ପୁଅ ଗଲା ତାପରେ କେଉଟୁଣି ଗଲା କେଉଟୁଣି କହିଲା ସେଠୁ ମାଆ ପୁଅ ଯାକ ଚିହ୍ନା ପରିଚିତ ହେଲେ ସେଠୁ ତା ମାଆକୁ ଧରିକି ସେଠୁ ଗୌଡ଼ ପୁଅ ପଚାରୁଛି ଏଇ ସେଠୁ ତା ପୁଅ ପଚାରୁଛି ଭଲ ମା ବାପା କୁଆଡ଼େ ଗଲେ ନା କିରି ପୁଅ ବାପା କୁଆଡ଼େ ଗଲେ ବାପା ତ ଯାଇସିନି ହେଇ ଗାଁ କୁଆଡ଼େ ଗଲେ ସିଏ ଯାଏ ଫେରିଲେନି ଆଉ ହେଲା କ'ଣ ହେଲା ସିଏ ଫେରିଲେନି ସେଠୁ ବୋଲା ହଉ ମୁଁ ଯାଉଛି ବାପାଙ୍କ ପାଖକୁ ଆଉ ସେ ଗଲା ହେଇ ଗାଁକୁ ରଜା ପୁଅ ଦେଖିବାକୁ ମାନେ ରଜା ପିଲାରା ଗଲା ଯେ ସିଏ ପଚାରି ଗଲା ବୋଲା ମୋ ବାପା କୋଉଠି ତାଙ୍କ ଗାଁ ଲୋକ ସବୁ କହିଦେଲେ ବୋଲେ ପୁଅ ଯାଆନି ତାଙ୍କ ଘରକୁ ହେଇ ତମୁକ ଘରେ ସେ ତାକୁ ବସ କରି ରଖିଛି ଘରଟା ଆଉ ତୋ ବାପା କି କ'ଣ ଆମେ ତ ଜାଣିନୁ ଆଉ ତାକୁ ତ ରଖିଛି ସେ ବୋକା ହେଇକି ଏମିତି ବହିଛି ଆଉ ଖାଇବା ପିଇବା ଦେଉଛି ବୁକୁତେ ସେ କୁଆଡ଼େ ଯିବା ଆସିବା କରୁନି ନା ହଁ ସେଠୁ ଗଲା ତା ଘରେ ଗଲା ଯେ ସେଠୁ ସେଠି ଚିହ୍ନା ପଡ଼ି ତା ବାପାକୁ ସେଠୁ ଧରିକି ଆସିଲା ଜାଣିଲୁ କି ମୁକୁଳିକି ଆସିଲା ମା ପୁଅ ବାପା ସମସ୍ତେ ଯାକ ମୁକୁଳିକି ଆସିଲେ ଆସିକି ସେଠୁ ଇଏ କ'ଣ କଲେ ସେଠୁ ତାଙ୍କ ଘୋଡ଼ା ସବୁ ଅଛି ଘୋଡ଼ାକୁ ଧୋଇଲେ ସେଠୁ ତାଙ୍କ ରାଜ୍ୟକୁ ଫେରିଲେ ମାନେ ଇଆଡ଼େ କହିକି ଗଲେ ଗୌଡ଼ ଘରକୁ ଯାଇକି କହିଲା ଗୌଡ଼ ପୁଅ କହିଲା ବୋଲା ଦେଖ ବର୍ତ୍ତମାନ ମୁଁ ମୋ ବାପାକୁ ମୁଁ ପାଇଲିଣି ମାଆକୁ ପାଇଲି ଆଉ ତୁମେ କିଛି ଚିନ୍ତା କରନି ଆମେ ଯାଉଛୁ ଆମ ଘରଠିକି ସେଠୁ ଆସିଲେ ତୁମକୁ ଆମେ ନେବୁ ସେଠୁ ସେ ତାଙ୍କ ବିଦେଶ ଘୋଡ଼ା ଚଢ଼ିକି ତାଙ୍କ ରାଜ୍ୟକୁ ଗଲେ ଆଉ ରାଜ୍ୟକୁ ଯେତେ ସେ ଯାଆନ୍ତି ସିଏ ତାଙ୍କ ଲୋକ ଦେଖିକି ତାଙ୍କ ରାଜ୍ୟ ଲୋକ ବୋଲେ କିଏ ହେଇତି ତ ରଜା ପୁଅ ଆସୁଛି ଯୁବରାଜ ସେ ବୋଲିଛି ହେଇତି ଆସୁଛି ତାଙ୍କ ଘରେ ଯାଇକି କହିଲେ ରଜାଙ୍କୁ କହିଲେ ଆଉ ରଜାଙ୍କୁ ଯେତେ ସେ କହିଲେ ରଜା ବୋଲେ ସିଏ ପୁଅ ଗଲାଣି ବର୍ଷେ 2 ବର୍ଷ ହେଲା ସିଏ ଆଉ ମରିଛି କିଏ ଅଛି ତେଣୁ କହୁଛ ମୋ ପୁଅ ଆସୁଛି ନା ହଁ ଆଜ୍ଞା ଆସୁଛି ପୁରା ସେଠୁ ସିଏ ଯେତେ ଦେଖିଲେ ଆଉ ସିଏ ତା ପୁଅ ବୋହୁ ନାତି ସମସ୍ତେ ଘୋଡ଼ା ବସିକି ଯାଉଛନ୍ତି ଦେଖିଦେଲେ ଆଉ ହଁ ରଜା ହାଡ଼ୁ ବେଶ ଗୋଟେ ତାଙ୍କ ସେନା ସୈନ୍ୟ ଧରିକି ଆସିଲେ ପାଖକୁ ଆସିଲେ ମୋ ପୁଅକୁ ରଖିଦେଲେ ତାଙ୍କର ଗୋଟେ ବଗିଚା ଅଛି ବଗିଚାରେ ସମସ୍ତେ ପୁଅ ବୋହୂକୁ ରଖିଦେଲେ ବୋଲେ ତମେ ଏଇଠି ରହ ବର୍ତ୍ତମାନ ତମକୁ ଏଇଠୁ ଆମେ ପ୍ରଶାସନ କରି ଘରକୁ ହାତୀ ଘୋଡ଼ା ଧରିକି ସବୁ ଆସିଲେ ଗାଁଟା ବେଶ ବାଜା ଫାଜା କରିକି ଆସିକି ପୁଅ ବୋହୂ ସମାରୋହ ତାଙ୍କ ଘରକୁ ପ୍ରଶାସନ କରିକି ନେଲେ ସେଠୁ ଶାନ୍ତିରେ ତାଙ୍କ ଘରେ ରହିଲେ ତାପରେ ସିଏ ଏଇ ଘଟଣା କହିଲେ ଯେ ଆଉ ମତେ ଅମୁକ ଲୋକ ରଖିଥିଲା ସିଏ ସେମିତି କହିଲେ ତାଙ୍କୁ ପୁଣି ଆଗ୍ରହ ତାଙ୍କ ରାଜ୍ୟକୁ ଧରିକି ଗଲେ ଏତିକି କଥା ଆଉ ତାହେଲେ ଗପରୁ ଆମର ମାନେ କ'ଣ ଶିକ୍ଷାକୁ ପାଇଲେ କ'ଣ ଶିକ୍ଷା ମିଳିଲା କୁହ এই গপରୁ ଆମକୁ କ'ଣ ଶିକ୍ଷା ମିଳିଲା ଆଉ ଆମର ତ ଏଇ ଗପଟି ଆଜି ବର୍ତ୍ତମାନ ସରିଗଲା ଆଉ ଆପଣମାନଙ୍କୁ ଆମର ଏଇ ଗପଟି କିପରି ଲାଗିଛି ଆଉ ଏଇ ଗପଟାରୁ ଆପଣମାନେ କ'ଣ ଶିକ୍ଷାକୁ ପାଇଲେ କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ଭାବରେ ଜଣାଇବେ ଆଉ ଗୋଟେ ଦିନ କହିବା ଆଉ ଗୋଟେ ଗପ ଆଉ କ'ଣ ଆଉ ଆଜି ବର୍ତ୍ତମାନ ଯ ଶୋଇପଡ଼ିବ ରାତି ଅଧିକ ହେଇଗଲାଣି ଯ ବନ୍ଧୁମାନେ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି ଆପଣ ଯାହା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ ଏବଂ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆମର ରାଜ୍ୟ ସାହିର ନୂଆ ଲୁଗା ଦୋକାନକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆସିବେ ବର୍ତ୍ତମାନ ତ ବହୁତ ଭଲ ଅଫର୍ ଅଛି 2 ଦିନ ପାଇଁ ବର୍ତ୍ତମାନ ଆହୁରି ବଢ଼ିଆ ଅଫର୍ ଅଛି ଆପଣମାନେ ନିଶ୍ଚିନ୍ତ ଭାବରେ ଆସିବେ ଆଉ ଆଜି ବର୍ତ୍ତମାନ ରହୁଛି ନେକ୍ସଟ ବ୍ଲଗ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ ରହୁଛି ବାଏ।